ସବୁ ରୋଗ ବାହାରି ପଡିବ। କୁନ୍ତି କଣ କହୁଛି ରୋଗ ବାହାର ପଡିବ। ଦେଇକି ନାଚ ଦେଇ ତା ଦେଇକି ଦେଇ ହାତକୁ ଦେଖୁନ କେମିତି ପୋଜିସନ ଅଛି ଆମର। ଦେଇକି ନାଚ ଦେଇ ତା ଦେଇକି ଦେଇକି ନାଚ। ସେ ଜାଣିପାରୁଛି ଫଟୋ ଉଠିଆ ହଉଛି ନା କଣ। ମହାଶଳା ଅଛି। ଦେଇକି ନାଚ ଦେଇ ତା ଦେଇକି ହସୁଛି ବା କି ନାଚ ଦେଇ ତା ଦେଇକି ଦେଇ କଣ୍ଢେଇ ଭଳିଆ ହଉଛି ମୋ ଛୁଆ। ଦେଇକି ନାଚ ଦେଇ ଜନିଆ କୁଆଡେ ଗଲା। ଦେଇକି ନାଚ ଦେଇ ତା ଦେଇକି ଦେଇ ହାତକୁ ଦେଇକି ଅଛୁ ଭଲ। ଜାଣିଛି ଆଣିଆ ଭାଇ। ବେବି ତକିଆ ଦେ ଗୋଡକୁ ଦେ ତକିଆ ଦେ ମୋ ଗୋଡକୁ ତକିଆ ଦେ। ଦେଇକି ନାଚ ଦେଇ ତା ଦେଇକି ଦେଇ ତା ଦେଇକି ତତେ ଶଳା କାନ୍ଦିଲେ ଭଲ ଲାଗୁଛି କି? କାହାର ଅଛି ତୁ ଆଉ